ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବକୁ ବେଶ୍ ଧୁମଧାମରେ ପାଳିଲେ ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମଣ୍ଟୁ ଛୋରିଆଙ୍କ ଗୀତ ସହିତ ହାଲକା ହାଲକା ନାଚ। ସ୍ୱତନ୍ତ୍ର ଢଙ୍ଗରେ ବାଦ୍ୟଯନ୍ତ୍ର ବଜାଉଥିଲେ ବାଦ୍ୟଯନ୍ତ୍ର ଟିମ୍ର ସଦସ୍ୟମାନେ। ମଣ୍ଟୁ ଛୋରିଆଙ୍କ ହାଲକା ନାଚ ସାଙ୍ଗକୁ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚି ବେଶ୍ ମଜା ଉଠାଇ ଝୁମିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସେଲ୍ଫି ଜୋନ୍ ନିର୍ମାଣ କରାଯାଇଥିଲା। ଫଟୋ ଉଠାଇବା ପାଇଁ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଯୁକ୍ତ 2 ଠାରୁ ଆରମ୍ଭ କରି ଯୁକ୍ତ 3 ଶେଷର ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଏବଂ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି।